ନମସ୍କାର ସାଙ୍ଗମାନେ, ଆଜି ବନେଇବା କଖାରୁ ଡଙ୍କ ଭଜା। କିଛି ଦିନ ହେଲା ମୁଁ ବାରିପଟେ ଦେଖୁଥିଲି ଗୋଟେ ବଡ଼ କଖାରୁ ଡଙ୍କଟେ ମାଡ଼ିଛି। ଇଚ୍ଛା ହେଉଥିଲା ଆଣିବି ବୋଲି, କିନ୍ତୁ କେତେବେଳେ ଟାଇମ୍ ପାଉନଥିଲି। ଆଜି ସକାଳେ ବାବାଙ୍କୁ ମୁଁ କହିଲି, ବାବା, ବାରିପଟେ ଗୋଟେ କଖାରୁ ଡଙ୍କ ଅଛି, ଆଣୁନ, ମୁଁ ଆଜି କଖାରୁ ଡଙ୍କ ଭଜା ଖାଇବାକୁ କାହିଁକି ଭାରି ଇଚ୍ଛା ହେଉଛି। ବାବା କହିଲେ, ହଉ, ମୁଁ ଯାଇକି ନେଇ ଆସୁଛି, ତୁ ବନେଇଦେବୁ। ମୁଁ ଟିକେ ଖୁସି ହେଇଗଲି, ମୋର ଗୋଟେ ଭିଡ଼ିଓ ବି ପଡ଼ିଯିବ। ଦେଖନ୍ତୁ କେତେ ଛନଛନିଆ ସୁନ୍ଦରିଆ ହେଇଛି। ପ୍ରଥମେ ମୁଁ ପତ୍ର ଆଉ ଡଙ୍କକୁ ଅଲଗା କରି ନେଇଛି ଭାଜିବି ବୋଲି। ସେଥିପାଇଁ ଆଗ ଡଙ୍କ ଏପଟେ ସାଇଡ଼୍ରେ ରଖିଦେଇଛି, ପତ୍ର ଏପଟ ସାଇଡ଼୍ରେ ରଖିଦେଇଛି। ଆକୁ ଏବେ ମୁଁ ଭଲ ଭାବରେ ଧୋଇ ନେଲି। ଧୋଇ ନେଇ ସାରିଲା ପରେ ଏମିତି ପତ୍ରକୁ ଚୁନ ଚୁନ କରି, ଚୁନ ଚୁନ କରି ଭଲସେ କାଟି ନେଲି। ଦେଖନ୍ତୁ, ଟିକ୍ ଟିକ୍ କରି। ଆଉ ବହୁତ ହି କଅଁଳିଆ ପତ୍ର ଗୁଡ଼ା ମୁଁ ଆଣିଛି ଆଜି। ଆଉ ଯେମିତି ମୂଳରୁ ଯେମିତି ମୋଟା ହେଇଥାଏ, ତା'ର ଲାଷ୍ଟ ଆଡ଼କୁ ଯେତେବେଳେ ଉଠିଥାଏ ନା, ସେଟା ସବୁ କଅଁଳିଆ କଅଁଳିଆ ଥାଏ। ସେଇଗୁଡ଼ାକୁ ଆଣିଲେ ଭାଜିଲେ ବହୁତ ଭଲ ଲାଗେ। ଆପଣ ଆକୁ ରାଇ କରିପାରିବେ, ଭଜା ବି କରିପାରିବେ। ମୁଁ ଆଜି ରସୁଣ ପକାଇକି ଭାଜିବି। ସେଥିପାଇଁ ପ୍ରଥମେ କ'ଣ କଲି ନା, ପତ୍ରକୁ ଭଲ ଭାବରେ ଧୋଇ ନେଇକି ଚୁନ ଚୁନ କରିକି ଭଲ ଭାବରେ କାଟି ନେଲି। ଆପଣମାନେ ତ ଦେଖନ୍ତୁ, ମୁଁ ସବୁ ପତ୍ର କାଟୁଛି, ଆପଣମାନେ ତ ଦେଖୁଛନ୍ତି। ସବୁ ପତ୍ରକୁ, ଯାହା ବି ପତ୍ର ଥିଲା, ସବୁ ଭଲକି କାଟିଦେଲି। କାଟିକି ଏବେ ଆକୁ ଭଲ ଭାବରେ ପୁଣି ଥରେ ଦେଖନ୍ତୁ, ମୁଁ ଏସବୁ ଏକୁ କାଟି ଦେଇଛି। କାଟିକି ହାତରେ ଟିକେ ମକଚି ନେବେ। ମକଚିବା ଦ୍ୱାରା କ'ଣ ହୁଏ ନା, କଖାରୁ ଡଙ୍କରେ ଟିକେ ସୁଙ୍ଗ ସୁଙ୍ଗିଆ ଥାଏ, ଶୁଙ୍ଗ ଥାଏ। ସେ ଶୁଙ୍ଗ ଗୁଡ଼ାକ ନା ମରିଯାଏ। ଶୁଙ୍ଗ ମରିଗଲେ ଆଉ ଖାଇବାକୁ ଭଲ ଲାଗେ। ଏମିତି ହାତରେ ଦେଖ ଦଳି ନେଇଛି। ଦେଖନ୍ତୁ, ଏମିତି ଦଳି ନେଲେ ଟିକେ ଜଷ୍ଟ ପାଣି ଭଳିଆ ବାହାରେ, ତାପରେ ସେ ଠିକ୍ ହେଇଯାଏ। ଯାହା ବି ପତ୍ର ରଖିଥିଲି, ମୁଁ ଏମିତି ଆଗ ଦଳି ନେଉଛି। ଆଠୁ ବି ଆପଣମାନେ ଚାହିଁଲେ ଆଠୁ ଛୋଟ ଛୋଟ ପତ୍ର କରିପାରିବେ, କିଛି ଜରୁରୀ ନାହିଁ। ମୁଁ ଏମିତି ସାଇଜ୍ କରି କାଟି ନେଇଛି। ଆପଣଙ୍କ ହିସାବରେ ଆପଣ ଯେମିତି ପତ୍ର କାଟିପାରିବେ। ଦେଖନ୍ତୁ, ମୁଁ କାଟି ନେଇଛି। ଆଜିକାଲି ତ ଆଧୁନିକ ଦୁନିଆ ବାହାରିଲାଣି, କିଏ କଖାରୁ ଡଙ୍କକୁ ଆଉ ଭଲ ପାଉଛି? ଆଉ କିଛି କିଛି ଲୋକମାନେ ବି ଅଛନ୍ତି, ସେତେବେଳେ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ତାଙ୍କମାନଙ୍କ ପାଇଁ ମୁଁ ଏଇସବୁ ନେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ମୁଁ ଏମିତି କରିନେଇଛି। ଆକୁ ବି ସେମ୍ କରୁଛି। ଆକୁ ଏବେ ଛୁରୀରେ ଜଷ୍ଟ ଟିକେ କାଟି ନେଉଛି। ଏବେ କଖାରୁ ଡଙ୍କକୁ ମୁଁ ଏମିତି କରିକି ଟିକ୍ ଟିକ୍ ଭାବରେ, ଟିକ୍ ଟିକ୍ ଭାବରେ କାଟିଦେବି, ଛୋଟ ଛୋଟ ସାଇଜ୍ କରିକି। ଆପଣ ବି ଚାହିଁଲେ ବଡ଼ ସାଇଜ୍ କରିପାରିବେ, କିନ୍ତୁ ଯେହେତୁ ମୁଁ ଭଜା ବନାଉଛି, ସେଥିପାଇଁ ମୁଁ ଛୋଟ ଛୋଟ କରିବି ବୋଲି ଭାବିଲି। ଦେଖନ୍ତୁ, କେତେ କଅଁଳିଆ ଡଙ୍କଟେ ମୁଁ କାଟିଥିଲି, ଭଲ ଭାବରେ କାଟି ବି ହେଇଯାଉଛି। ଏମିତି ମୁଁ ଯାହା ବି ଡଙ୍କ ରଖିଥିଲି, ମୁଁ ସବୁକୁ ଏମିତି ଇଏ କରିକି କାଟି ନେଉଛି। ଦେଖନ୍ତୁ, କେତେ ଭଲ ଲାଗେ ନା, ସେତେବେଳେ ଚୁଲିରେ ରୋଷେଇ କରନ୍ତି ଆଉ ଅଳ୍ପ ଅଳ୍ପ ସବୁ। ସେତେବେଳେ ଖାଇବା ସବୁ ଶାଗ ମୁଗ, ବାରିରେ ଯାହା ଥିବ ସେତେବେଳେ କିଣିକି ଖାଆନ୍ତି, ବାଡ଼ିରେ ଫସଲ କରନ୍ତି। ଏଇ ବହୁତ ଭଲ ଲାଗେ ନା ସେଇ ଟାଇମ୍ଟା? ମୋତେ ବି ଏଇ ସେତେବେଳେ ଖାଇବା ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ଗୋଟେ ବୁଦା ତାପରେ ରସୁଣ ନେଇଛି, ଗୋଟେ ତେଲ ନେଇଛି କଡ଼େଇରେ। ତାପରେ ଜିରା ଫୁଟଣ ମୁଁ ଆଡ଼୍ କରିଦେଉଛି ଏଥିରେ। ତାପରେ ଦୁଇଟି ଶୁଖିଲା ଲଙ୍କା ଦେଇକି ଯେଉଁ ରଖିଥିବା ରସୁଣକୁ ମୁଁ ଆଡ଼୍ କରିଦେଉଛି। ଆକୁ ଏବେ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେଉଛି। ତାପରେ ଭାଜି ସାରିଲା ପରେ ରଖିଥିବା ଶାଗକୁ ମୁଁ ଆ ଦେହରେ ଆଡ଼୍ କରିଦେଉଛି। ଆଉ ଜଷ୍ଟ ଟିକେ ପାଇଁ ଏମିତି ଲେଉଟା କରିକି ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ମୁଁ ଭଲ ଭାବରେ ଭାଜି ନେଉଛି। ମୋତେ ତ କଖାରୁ ଡଙ୍କ ସ୍ପେସିଆଲି ମୋତେ ବହୁତ ହି ଭଲ ଲାଗେ ଭାଜିକି ଭଜିକି ଖାଇବାକୁ ଆଉ ଘର ଲୋକଙ୍କୁ କରିକି ଦେବାକୁ। ଆଉ କାହାକୁ କଖାରୁ ଡଙ୍କ ଭଜା ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଆଉ ମୁଁ ପ୍ରାୟତଃ ଘରେ ମୁଁ ସେତେବେଳେ ଖାଇବା ଯେଉଁ ବନେଇବା, ଯେଉଁ ଗାଉଁଲି ଖାଇବା ଘରେ ସେ ସବୁ ବନାନ୍ତି, ଏବେ ସେଗୁଡ଼ା କରି ହେଉନି। ମୋତେ ସବୁବେଳେ ସେଇ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ। ମୁଁ ସବୁବେଳେ ପ୍ରାୟତଃ ସେକୁ ସବୁ ବନେଇବାକୁ ଚେଷ୍ଟା କରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।